ହାଣ୍ଡିର ସ୍ମେଲ୍ ମୋତେ ମାନେ ପୂଜା କଲାବେଳେ ଯେଉଁ ଧୂପ ଆଉ ଝୁଣା ପ୍ଲସ୍ କର୍ପୁର ଯେଉଁ ମିକ୍ସ ହେଇକି ଯେଉଁ ସ୍ମେଲ୍ଟା ଆସେ ମୋତେ ସେ ସ୍ମେଲ୍ଟା ଆସିଲା। କେଉଁ ସ୍ମେଲ୍ ଆସୁଛି ସାର୍ ଆପଣଙ୍କୁ? ସାର୍ ଗୋଟେ କେମିତି କେମିତି ଗୋଟେ ଅଲଗା ଗୋଟେ ବାସ୍ନାଟେ ଗୋଟେ ମାନେ ଗୋଟେ ଚନ୍ଦନ ଫୁଲ ମିଶାମିଶି ହେଲା ଭଳିଆ ଗୋଟେ ସ୍ମେଲ୍ରେ ଗୋଟେ ମିଶାମିଶି ସ୍ମେଲ୍ ଆସୁଛି ଆପଣଙ୍କୁ ଗୋଟେ ଗୋଟେ। ଆପଣ କାନ୍ଦୁଥିଲେ ବୋଧେ, ଇଏ କ'ଣ ଫିଲ୍ ହେଲା ସାର୍? ମାନେ ରିଲେସନ୍ ମାନେ ବହୁତ ଦିନରୁ ଆଉ ବ୍ୟାଙ୍କରୁ ନୂଆ ଟଙ୍କା ଆସିଲେ ଯେମିତି ସ୍ମେଲ୍ ହୁଏ ମୋତେ ସେମିତି ସ୍ମେଲ୍ ହେଉଛି, ବେଳେବେଳେ ଧୂପକାଠର ବାସ୍ନା ବି ଆସୁଛି। କ'ଣ ଫିଲ୍ ହେଲା ସାର୍ ସ୍ମେଲ୍ଟା? ମାନେ ସ୍ୟାଣ୍ଡେଲ୍ ମାନେ ଫୁଲର ଗୋଟେ ବାସ୍ନା ହେଲା ସ୍ୟାଣ୍ଡେଲ୍ ସ୍ୟାଣ୍ଡେଲ୍ ଆଜ୍ଞା ବହୁତ ଖୁସି ଲାଗୁଛି। ପୁଣି ସ୍ମେଲ୍ ତାକୁ ହଳଦୀ ଇଏ ଏ ଟାଇପ୍ର କିଛି ଗୋଟେ ହଳଦୀ ବାସ୍ନା ହେଲା। ଓକେ ହଳଦୀ ବାସ୍ନା ଆସିଲା, ବହୁତ ବଢ଼ିଆ ସାର୍। ମନିର ଟିକେ ବାସ୍ନା ଲାଗୁଛି ଯେମିତି ପାଇଲି। ତାପରେ ଯେଉଁ ସ୍ମେଲ୍ଟା ମୋତେ ମାନେ ବର୍ଷା ହେଲେ ଯେଉଁ ମାଟିର ଯେଉଁ ସ୍ମେଲ୍ଟା ଆସେ ମୋତେ ସେଇ ଟାଇପ୍ର ସ୍ମେଲ୍ଟା ମାନେ ଯେଉଁ ସ୍ମେଲ୍ଟା ଚନ୍ଦନ ଭଳିଆ ଲାଗୁଛି ମୋତେ। ଗୋଟେ ସ୍ମେଲ୍ ଅନୁଭବ ହେଉଥିଲା, ହଳଦୀ ଚନ୍ଦନ ମିକ୍ସିଂ ସେମିତି ଟାଇପ୍ର ଅନୁଭବ କଲି। କଲାବେଳେ ମନେ ଗୋଟେ ସ୍ମେଲ୍ ଆସିଲା, ଯେଉଁଟାକି କେତକୀ ଫୁଲର ସ୍ମେଲ୍। କେତକୀ ଫୁଲର ସ୍ମେଲ୍ ମନେଟା ଟିକେ ସ୍ମେଲ୍ ସ୍ମେଲ୍ କେମିତି କେମିତି ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଭଲ ସ୍ମେଲ୍। ଖାଲି ଏତିକି ବାସ୍ନା ଆସୁଛି ଯେ ଯେମିତି ପୁରୁଣା ନୋଟ୍ ମୁଁ ପାଖରେ ରଖିଛି ଯେ ସେଇଟା ବଢ଼ିଆ ବାସ୍ନା ଆସୁଛି। ମୁଁ ଯେତେବେଳେ ଫ୍ରେଣ୍ଡସିପ୍ ହିସାବରେ ଫିଲ୍ କଲି ସେତେବେଳେ ସାର୍ ପ୍ରଥମେ ଫିଲ୍ ଟିକେ କମ୍ ଲାଗିଲା, ତା'ପରେ ମଝିର ମାନେ ଫ୍ଲାୱାର ସେଣ୍ଟ ଭଳିଆ ଆସିଲା, ପୁଣି ଚାଲିଗଲା। ପୁଣି କିଛି ସମୟ ପରେ ପୁଣି ଫିଲ୍ କଲି ଯେମିତି ଫ୍ରୁଟ୍ସ ବାସ୍ନା ଆସିଲା,